ଜୀବନରେ ବାପା ମାଡ଼ ଖାଇନି। ଆଜି ତମେ ମତେ ମାରିଥିଲେ ମତେ ଲାଗିଥାନ୍ତା ମୋ ବାପା ମତେ ମାରେ, ହେଲେ ସେଇଟା ବୋଧେ ମୋ ଭାଗ୍ୟରେ ନାହିଁ। କାହିଁକି ନା ମୋ ବାପା ମାଡ଼ ଖାଇବା ଆଗରେ ମୋ ବାପା କାନ୍ଦନ୍ତି। ଆଉ ଆଣ୍ଟି କରୁଥିବ କଣ କହିବେ? ମୁଁ ଯଦି ଟିକେ ଚୁଟି ପଡ଼ିବି ମତେ ମରଣ ହେଇଯାଆନ୍ତା। ଅଙ୍କଲ, ଏ ଘରକୁ ଆସିବା ଦିନଠାରୁ ମୁଁ ତୁମକୁ ଅଙ୍କଲ ଆଣ୍ଟି ବୋଲି ଡାକିଛି। ତମେ ମୋର ସବୁ କଥା ରଖିଛ ଅଙ୍କଲ।